ପୁଣି ଆତ୍ମହତ୍ୟା ନାଟକ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମୁଖ୍ୟ ପ୍ରଦୀପ ସେଠୀଙ୍କ ଆତ୍ମହତ୍ୟା ଉଦ୍ୟମ। ଝାରପଡ଼ା ଜେଲରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ପ୍ରଦୀପ ସେଠୀ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଖବର ଅନୁଯାୟୀ, କୋଟି କୋଟି ଟଙ୍କାର ଠକେଇ ମାମଲାରେ ଝାରପଡ଼ା ଜେଲରେ ଅଛନ୍ତି ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମୁଖ୍ୟ ପ୍ରଦୀପ ସେଠୀ। କିନ୍ତୁ ସୋମବାର ଦିନ ପୁଣି ଥରେ ପ୍ରଦୀପ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏହାକୁ ମିଶାଇ ସେ 5 ଥର ଏମିତି ଆତ୍ମହତ୍ୟା ଉଦ୍ୟମ କରିସାରିଲେଣି। ଏହା ପୂର୍ବରୁ 2020ରେ ଜେଲର ୱେଲଫେୟାର ରୁମ୍ର ବାଥରୁମ୍ରେ ଥିବା ଇନଭର୍ଟର ତାରକୁ ବେକରେ ଗୁଡ଼ାଇ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପ୍ରଦୀପଙ୍କ ମାନସିକ ସ୍ଥିତି ଖରାପ ଥିବାରୁ ସେ ଏମିତି କରୁଥାଇପାରନ୍ତି ବୋଲି ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି।